ମାଲକାନଗିରିରେ ମାଓବାଦୀଙ୍କ ବର୍ବରତା। ଯୋଡ଼ା ଆମ୍ବ ନିକଟ ଖଜୁରୀ ଗୁଡ଼ାଠାରେ ଜଣଙ୍କୁ ଗଳା କାଟି ହତ୍ୟା କଲେ ଲାଲ ବାହିନୀ, ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ, ଫଳରେ ରାଜ୍ୟରେ ତିନି ଦିନ ଧରି ପ୍ରବଳ ବର୍ଷା ଆଶଙ୍କା। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 48 ଘଣ୍ଟା ପାଇଁ ଗଞ୍ଜାମ ଓ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଜଗତ ଜନନୀ ଦୁର୍ଗତନାସିନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା, ଶକ୍ତିପୀଠମାନଙ୍କରେ ଆଜି ଷଷ୍ଠୀ ପୂଜା। କରୋନା କଟକଣାରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର, ସେପଟେ ଚଳଚଞ୍ଚଳ ଶକ୍ତିପୀଠ, ବିନା ଭକ୍ତରେ ଚାଲିଛି ମାଙ୍କ ନବରାତ୍ର ପୂଜା। ବିହାରରେ ନିର୍ବାଚନୀ ତାତି, ପ୍ରଚାର ମୈଦାନରେ ହେଭିୱେଟ, କ୍ୟାମ୍ପେନିଂ ପାଇଁ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 243 ବିଧାନସଭା ଆସନ ପାଇଁ ହେଉଛି ଲଢ଼େଇ, 28 ଅକ୍ଟୋବରରେ ପ୍ରଥମ ପର୍ଯ୍ୟାୟ ମତଦାନ। ପୁଣି ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଆଠଗଡ଼ରୁ ଆସିଲା ବଡ଼ ଦୁର୍ନୀତି। ଗୁରୁଡ଼ି ଝାଟିଆ ପରେ ଧାଇପୁରରେ ଚାଷୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍, ପ୍ରଶ୍ନ ପଚାରିବାରୁ ବୁମ୍ ଠେଲିଦେଲେ ରାଜ, ଉତ୍ତରଦାୟୀ କିଏ ତାକୁ ନେଇ ପ୍ରଶ୍ନ। ଦେଲେନି ଜୋର ଜବରଦସ୍ତ ଛଡ଼ାଇ ନେଲେ, ଗୁମା ତହସିଲ ଅଫିସରେ ପଶି ପଲିଥିନ ଲୁଟିନେଲେ ଶତାଧିକ ମହିଳା ଓ ପୁରୁଷ। ଆର୍ଆଇ ପାତର ଅନ୍ତର, ନୀତି କରି ପଲିଥିନ ବାଣ୍ଟିଥିବା ଅଭିଯୋଗ, ଥାନାରେ ଏତଲା। ଢେଙ୍କାନାଳ କକଡ଼ା ହାଡ଼ରେ ଜନନୀ ଯନ୍ତ୍ରଣା, ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଘରେ ପ୍ରସବ କଲେ ମହିଳା। ପ୍ରସୂତିଙ୍କ ସହ ନବଜାତ ଶିଶୁକନ୍ୟାକୁ ଷ୍ଟ୍ରେଚରରେ ବୋହି ମେଡିକାଲ ନେଲେ ଗ୍ରାମବାସୀ। ଏବଂ ଆଇପିଏଲ ମହାସମର, ମଙ୍ଗଳବାର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ରେ ହରାଇଲା କିଙ୍ଗ୍ସ। 11 ପଞ୍ଜାବ ଆଜିର କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର।